ତେଣୁ ସମସ୍ତ ସୁଲକ୍ଷଣ ଅଧିକାରୀ ଲକ୍ଷ୍ମଣ। ଲକ୍ଷ୍ମଣ ଧାମ ରାମ ପ୍ରିୟ, ସକଳ ଜଗତାଧାର। ବିଶ୍ୱର ସେ ଅଛନ୍ତି କେନ୍ଦ୍ରବିନ୍ଦୁ, ବିଶ୍ୱର ସେ ଅଛନ୍ତି ମୂଳାଧାର। ଆଜ୍ଞା, ଏଇ ପୃଥିବୀ ଯଦି ଆଜି ବଞ୍ଚିକିରି ଅଛି, ତିଷ୍ଠିକିରି ଅଛି, କେବଳ ଲକ୍ଷ୍ମଣଙ୍କ ପାଇଁ। ଶେଷନାଗ ବାସୁକୀ ରୂପରେ ପୃଥିବୀ ମସ୍ତକରେ ଧାରଣ କରିଛନ୍ତି ବୋଲି ପୃଥିବୀ ଥରେଇକିରି ଅଛି। ଯୋଉ ଦିନ ଲକ୍ଷ୍ମଣ ଟିକେ କରଚଳନ କରିବେ ଆଜ୍ଞା, ଆଉ ସୃଷ୍ଟି ରହିବ? ସୁନାମି ହେଇଯିବ। ମୋ କଥା ବୁଝାପଡି ତ? ତାହେଲେ ଆପଣ ଚିନ୍ତା କରନ୍ତୁ, ସଂସାରବାସୀଙ୍କ ପାଇଁ ଲକ୍ଷ୍ମଣ ହେଉଛନ୍ତି ଜଣେ ଉପକାରୀ ମଣିଷ। ତାଙ୍କୁ ଭଳି ଉପକାରୀ ସଂସାରରେ କେହି ନାହିଁ। ଲକ୍ଷ୍ମଣ ଧାମ ରାମ ପ୍ରିୟ, ସକଳ ଜଗତ ଆଧାର। ଗୁରୁ ବଶିଷ୍ଠ ଦେଇ ରାଖା ଲକ୍ଷ୍ମଣ ନାମ ଉଦାର। ଉଦାର ଶବ୍ଦର ଅର୍ଥ ହେଉଛି ସହନଶୀଳ, ତ୍ୟାଗର ପ୍ରତୀକ ସେ, ବୈରାଗର ପ୍ରତୀକ ସେ। ତେଣୁ ଯିଏ ବୈରାଗୀ, ଯିଏ ତ୍ୟାଗୀ, ସଂସାର ତ୍ୟାଗୀ ମାନେ କେବଳ ପ୍ରଶଂସାର ପାତ୍ର ହୁଅନ୍ତି। ଭୋଗୀ ମାନେ କଣ ହେଇପାରିବେ? ପ୍ରଶ୍ନ ଉଠିବ। ଯଦି ଆମେ ଭୋଗ ବିଳାସରେ ରହିବାକୁ ଚାହିଁବା, 7 ତଲା ବିଲ୍ଡିଂ କରିବା, 7 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ କରିବା, ଭଲ ଖାଇବା, ଭଲ ପିନ୍ଧିବା, ଲୋକ କାହିଁ ଆମ ପ୍ରଶଂସା କରି କଣ ଦରକାର ଅଛି ଆଜ୍ଞା? ଗରିବ ଲୋକଟି ହେଇଥିବ, ଯଦି ଭିକାରୀ ଟିକେ ଅନ୍ନ ମାଗିଲା, ସାଙ୍ଗେ ସାଙ୍ଗେ ନିଜେ ନ ଖାଇକିରି ଆଣି ଖାଇବାକୁ ଦେବ। ଲୋକ ତାକୁ ପ୍ରଶଂସା କରିବେ ନାହିଁ? ଭିକାରୀ କହିବ, "ହାୟ, ଭଗବାନ ତମର ମଙ୍ଗଳ କରନ୍ତୁ।" ବୁଝାପଡିଲା ନାଇଁ? ଏ କଥା କହିବାକୁ ଅନେକ ସମୟ ଲାଗିବ। ତେଣୁ ସମୟ ଆସି ବିଳମ୍ବିତ ପ୍ରହର ହେଲି, ବୋଧେ 11ଟା ଅତିକ୍ରମ କରିଗଲାଣି। ତେଣୁ ବାପାମାନେ, ଭାଇମାନେ, ତେଣୁ ଆସନ୍ତୁ। ତ୍ୟାଗରେ ପ୍ରଶଂସା ଅଛି, ତ୍ୟାଗରେ ସୁଖ ଅଛି, ତ୍ୟାଗରେ ପୁଣ୍ୟ ଅଛି, କିନ୍ତୁ ଭୋଗରେ ପୁଣ୍ୟ ନାହିଁ। ତ୍ୟାଗର ପ୍ରତୀକ ହଉଛନ୍ତି, ବୈରାଗ୍ୟର ପ୍ରତୀକ ଲକ୍ଷ୍ମଣ ଠାକୁର। ତେଣୁ ଶେଷରେ କୁଳଗୁରୁ ବଶିଷ୍ଠ ନାମକରଣ କଲେ। ତେଣୁ ସମସ୍ତ ପିଲାଙ୍କ ନାମକରଣ ସରିଗଲା। ଆଜିର ପ୍ରସଙ୍ଗ this is and. ଏବେ ଆସନ୍ତୁ, ଦୁଇବାର ହରିକୀର୍ତ୍ତନ କରିବା, ତାପରେ ବାଣିକି ବିରାମ।